মৃত্যুঞ্জয় মান গোবিন্দ ও যাহার এসে সামনে সেইটা ফাইনাল হয়ে ও কৌশি মারে সেইটি ভাগ্যে হব ও সানো ভাই মানস মান গোবিন্দ রায় ব্যক্তি হব সে পত্র ভঙ্গ হওয়া দরকার। জয় জগন্নাথ। ମୁଁ ପ୍ରୀତିପୁର ଜଗନ୍ନାଥ ମନ୍ଦିରର ମହନ୍ତ ମାଧବାନନ୍ଦ। ଏମାନେ ହେଉଛନ୍ତି ଜଣେ ଜଣେ ସିଦ୍ଧ ପୁରୁଷ। କିଛି କାମ ଥିଲା? ଦେଖ ବାବା, ତମେ ହେଉଛ ଏ ଅଞ୍ଚଳର ଜଣେ ଉଦୀୟମାନ ଶିଳ୍ପପତି। ଜଗନ୍ନାଥଙ୍କ କୃପାରୁ ତମେ ଉନ୍ନତିର ପାହାଚ ଅତିକ୍ରମ କରି ଚାଲିଛ। ସିଧା ସିଧା କୁହ, ଆଜି ମୋ ଝିଅ ବାବାର ଜନ୍ମଦିନ, ବହୁତ ବ୍ୟସ୍ତ ଅଛି। ତମେ ଯୋଉ ମନ୍ଦିର ଭାଙ୍ଗିବାକୁ ଯାଉଛ ସେଇଟା ଅନେକ ବର୍ଷ ତଳର ମନ୍ଦିର। ଯୋଉ ମନ୍ଦିରର ଠାକୁର ସ୍ୱୟଂ ଜଗନ୍ନାଥ, ସେ ମନ୍ଦିରକୁ ଭାଙ୍ଗି ଅନେକ ଭକ୍ତଙ୍କ ରାସ୍ତାକୁ ଭାଙ୍ଗନି, ତମକୁ ପାପ ଲାଗିବ। ଆସିପାର। ମୁଁ ତମକୁ ଅନୁରୋଧ କରୁଛି ବାବା, ମନୋଭାବ ପରିବର୍ତ୍ତନ କର, ନହେଲେ ତମ ଜଗନ୍ନାଥ ଅଭିଶାପ ଦେବେ। ଅଭିଶାପରେ ମୋର ଅମଙ୍ଗଳ ହବ। ଜଗନ୍ନାଥ ଜଗତର ଠାକୁର, ତାଙ୍କୁ ସେମିତି ଉପହାସ କରନି। ହଉ ଜଗନ୍ନାଥ କଥା କହୁଛ, ମନ୍ଦିରର ଅନ୍ଧାରିଆ ଗମ୍ଭୀର ଭିତରେ ବସିଥିବା ଜଗନ୍ନାଥ, ଯେ ସବୁଠାରୁ ବଡ ଅସହାୟ, ବଡ ଭିକାରୀଟା, ଅନ୍ନର ହାତ ଟେକାକୁ ଜେଲରେ ବସିଥାଏ, ମଣିଷ ହୃଦୟରେ ଯେ ଉପବାସ ରହେ, ସେ ଠାକୁର ପ୍ରତି ସମବେଦନା ନାହିଁ। ଏଇଟା ତମର ଅହଙ୍କାର ନୁହେଁ ତ? ଆମର ଭୁଲ ନୁହ। କୋଉଠି ଥିଲା ତମର ଜଗନ୍ନାଥ? ମୋ କଥା